ଜୟ ଶ୍ରୀରାମ ସୁଧୀ ବୃନ୍ଦ। ମୁଁ ମହାମଣ୍ଡଳେଶ୍ୱର ଗୋବିନ୍ଦ ଦାସ ମହାରାଜ। ଆପଣମାନେ ଦେଖିଥିବେ, ବେଳେବେଳେ ପିଲାମାନେ ଗୁମସୁମ ହେଇଯାଆନ୍ତି। ସ୍କୁଲକୁ ଯାଇଛନ୍ତି, କୌଣସି ଅଫିସରୁ ଫେରୁଛନ୍ତି, ପିଲାଟି ଗୁମସୁମ ହେଇଯାଇଛି, ଘରେ କିଛି ଖାଉନାହିଁ, ଦାନ୍ତ ରଗଡ଼ୁଛି, ଆଖି ତରାଟୁଛି, ବିଭିନ୍ନ ପ୍ରକାର ଭାଇବ୍ରେଟ୍ ସେ କରୁଛି, ଯାହାକୁ କି ଆମ ଓଡ଼ିଆ ଘରେ ସମସ୍ତେ କୁହନ୍ତି କି ଭୂତଗ୍ରାସ କରିଛି କି, ପ୍ରେତ ପଶି ଯାଇଛି କି, କୌଣସି ବ୍ରହ୍ମ ରାକ୍ଷସ ଆକର୍ଷଣ କରିଛି କି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ କି ଭୟଭୀତ ହୁଅନ୍ତୁ ନାହିଁ କି ଡରନ୍ତୁ ନାହିଁ। ଆପଣ ଘରୋଇ ଉପଚାର କରନ୍ତୁ, ଆପଣ ଉକ୍ତ ମନ୍ତ୍ରଟିକୁ ପଢ଼ନ୍ତୁ, ପିଲାଟିକୁ ଝାଡ଼ି ଦିଅନ୍ତୁ, ଦେଖିବେ ସେ ଏ ଭୂତପ୍ରେତ ଦାଉରୁ ରକ୍ଷା ପାଇବା ବା ଆରୋଗ୍ୟ ହୋଇପାରିବ ବା ଉପଶମ ହୋଇପାରିବ। ପ୍ରଥମେ ପିଲାଟିକୁ ଅଦା ଧୋଇ ଦେଇ ଖାଇବାକୁ ଦିଅନ୍ତୁ ଏବଂ 7ଟି ଦୁବ ଆଣି ହନୁମାନ ଅଙ୍ଗଦ ରଣଗାଜେ ହାଁ କତ ସୁନତ ରଜନୀଚର ଭାଗେ ଉକ୍ତ ମନ୍ତ୍ରରେ ଝାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କ ପିଲା ନିଶ୍ଚିତ ଆରୋଗ୍ୟ ମୁକ୍ତ ହୋଇପାରିବ। ଏହା ହେଉଛି ସନ୍ତ ଗୋସ୍ୱାମୀ ତୁଳସୀ ଦାସଙ୍କର ବାଣୀ, କେବେ ହେଲେ ଅନ୍ୟଥା ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣ କେଉଁଭଳି ଭାବରେ ପିଲାଟିକୁ ସବୁଦିନ ପାଇଁ ରକ୍ଷା କବଚ ଦେଇପାରିବେ, କେଉଁଭଳି ଭାବରେ ପିଲାଟିକୁ ସବୁଦିନ ପାଇଁ ଭୂତପ୍ରେତ କବଳରୁ ରକ୍ଷା କରିପାରିବେ, ଜାଣିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୁଁ ଆପଣଙ୍କ ସହିତ ରହିଛି। ଜୟ ଶ୍ରୀରାମ।